ଗଲେ ମମତା। କଟା ଘାରେ ଚୂନ ମାରିଲେ ରାମବାବା। କହିଲେ, ଦିଦିଙ୍କୁ ସିଧା କରିଦେଲେ ବଙ୍ଗଳା ଲୋକ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ହେଲା। ପଶ୍ଚିମବଙ୍ଗରେ ଫୁଟିଲା ପଦ୍ମ। ଏହି ଘଟଣାକୁ ନେଇ ବିଜେପି ଦଳ ଉତ୍ସାହିତ ହେବା ବେଳେ ଟିଏମସି ପକ୍ଷରୁ ଶୁଭିନଥିଲା ସୋର ଶବ୍ଦ। ଆଉ ଏହାରି ଭିତରେ କଟା ଘାରେ ଚୂନ ଲଗାଇଲା ପରି କାମ କରିଛନ୍ତି ଯୋଗଗୁରୁ ରାମଦେବ। ଟିଏମସି ନେତା ମମତା ବାନାର୍ଜୀଙ୍କୁ ସମାଲୋଚନା କରି ରାମଦେବ କହିଛନ୍ତି ଯେ ଗୋଟିଏ ସମୟ ଥିଲା, ଯେତେବେଳେ ସମସ୍ତେ ଟିଏମସିକୁ ଭୟ କରୁଥିଲେ। ପରିସ୍ଥିତି ଏତେ ଭୟଙ୍କର ହୋଇଗଲା ଯେ ଦେଶର ଗୃହମନ୍ତ୍ରୀଙ୍କୁ ଘୋଷଣା କରିବାକୁ ପଡ଼ିଲା ଯେ ସେ ସେମାନଙ୍କୁ ଓଲଟା ଝୁଲାଇ ସିଧା କରିଦେବେ। ବର୍ତ୍ତମାନ ଫଳାଫଳ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିଜେପି ଟିଏମସିକୁ ଓଲଟା ଝୁଲାଇ ଅତି କମ୍ରେ ଆଂଶିକ ଭାବରେ ସିଧା କରିଦେଇଛି। ମମତା ବାନାର୍ଜୀଙ୍କୁ ଅନୁଲୋମ ବିଲୋମ ଏବଂ ଧ୍ୟାନ ଅଭ୍ୟାସ କରିବା ଦରକାର। ଯୋଗଗୁରୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ବଙ୍ଗଳାରେ ବିଜେପିର ବିଜୟ ମମତା ଦିଦିଙ୍କ ଆଧିପତ୍ୟବାଦୀ ଚିନ୍ତାଧାରା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଦିଦି ଭାବିଥିଲେ ଯେ କେହି ତାଙ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ, କିନ୍ତୁ ଏବେ ବିଜେପି ତାଙ୍କୁ ଆଇନା ଦେଖାଇ ଦେଇଛି। ବଙ୍ଗଳାରେ ଏକ ମହାନ ଯୁଗର ଆରମ୍ଭ ହୋଇଛି। ଅନେକ ଲୋକ ହୁଏତ ଭାବିବା ବନ୍ଦ କରିଦେଇଥିଲେ ଯେ ବିଜେପି କେବେ ବଙ୍ଗଳାରେ ପ୍ରବେଶ କରିବ ନାହିଁ। କମ୍ୟୁନିଷ୍ଟମାନେ ସେଠାରେ ଏତେ ଦୃଢ଼ ହୋଇଯାଇଥିଲେ ଯେ ଗତ 15 ବର୍ଷ ଧରି କେହି ଦିଦିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିପାରୁନଥିଲେ। ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଭୟର ବାତାବରଣ ସୃଷ୍ଟି କରିଥିଲେ, କିନ୍ତୁ ଏହି ନିର୍ବାଚନ ସବୁ ପରିସ୍ଥିତି ବଦଳାଇ ଦେଇଛି। ବଙ୍ଗଳାରେ ସନାତନ ଧର୍ମକୁ ପଛକୁ ହଟାଇ ଦିଆଯାଇଥିଲା ଏବଂ ଭୟର ପରିବେଶ ସୃଷ୍ଟି କରାଯାଇଥିଲା। ସନାତନ ଧର୍ମର ଅସମ୍ମାନ ଏବଂ ଭୟ ସହିତ ଲୋକଙ୍କ ମଧ୍ୟରେ ଦାରିଦ୍ର୍ୟର ଭୟ ମଧ୍ୟ ବ୍ୟାପିଥିଲା। ଲୋକମାନେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ଦେଖିବାକୁ ଲାଗିଲେ। ସେଥିପାଇଁ ସେମାନେ ବିଜେପିକୁ ବାଛିଲେ। ଦିଦିଙ୍କୁ ପଶ୍ଚିମବଙ୍ଗବାସୀ ବଡ଼ ଶିକ୍ଷା ଦେଇଛନ୍ତି ଯେ ଯଦି ଆପଣ ଲୋକଙ୍କ ସ୍ୱପ୍ନ ପୂରଣ ନ କରନ୍ତି, ତେବେ ସେମାନେ ଆପଣଙ୍କୁ ପରିତ୍ୟାଗ କରିଦେବେ। ଯୋଗଗୁରୁ ଖାଲି ଏଇଠି ଅଟକି ନାହାନ୍ତି। ମମତା ବାନାର୍ଜୀଙ୍କୁ ପରାମର୍ଶ ଦେଇ ରାମଦେବ କହିଛନ୍ତି ଯେ ତାଙ୍କୁ ଏବେ ବିରୋଧୀ ଦଳରେ ବସିବାକୁ ପଡ଼ିବ ଏବଂ ଏକ ଦକ୍ଷ ବିରୋଧୀ ଦଳ ଭୂମିକା ଗ୍ରହଣ କରିବାକୁ ହେଲେ ତାଙ୍କୁ ଅନୁଲୋମ ବିଲୋମ, ଧ୍ୟାନ, ଓମ୍କାର ଏବଂ ଦେବୀ ଭଗବତୀ ଅଭ୍ୟାସ କରିବା ଉଚିତ। ଏହାରି ମାଧ୍ୟମରେ ସେ ନିଜକୁ ଜଣେ ଦକ୍ଷ ବିରୋଧୀ ଦଳ ନେତା ଭାବରେ ପ୍ରତିଷ୍ଠା କରିପାରିବେ ବୋଲି କହିଛନ୍ତି ରାମଦେବ। ତେବେ ଯୋଗଗୁରୁଙ୍କ ଏହି ଟିପ୍ପଣୀ ଉପରେ ମମତା ବାନାର୍ଜୀ କଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।